ଆମର୍ ଦେଶ ଭାରତ ହଉଛେ ଗୋଟେ କୃଷି ପ୍ରଧାନ ଦେଶ। ଭିନ୍ ଭିନ୍ ଜାଗାରେ ନୂଆ ହେଇକିରି ଅମଲ ହେଇଥିବାର ଶସ୍ୟକେ ପୂଜା କରବାର ପରମ୍ପରା ଇନ ରହିଆସିଛେ। କିଛି ଜାଗାରେ ବିଜୟାଦଶମୀ, ଦୀପାବଳି, ମକର ସଂକ୍ରାନ୍ତି ଆର୍ ଭଲ୍ ଭଲ୍ ଦିନ ବାର ଦେଖିକିରି ନବାନ୍ନ ଲାଗି ହଉଥିଲେ ବି ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇର ଗୋଟେ ଅଲଗା ଚମକ ରହିଛି। କାଏଁ ଯେ କି ଗାଁ ନୁ ସହର ଯାକ, ଛୁଆ ନୁ ବୁଢ଼ା ଯାକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବଡ଼ା ଧୁମ୍ଧାମ୍ରେ ପାଳନ କରିଥିସନ୍ ଇ ତିହାର୍କେ। ଛୋଟ୍ ବଡ଼, ଧନୀ ଗରିବ ଭେଦଭାବକେ ଭୁଲିକରି ଭାଇଚାରାର ବନ୍ଧନରେ ବାନ୍ଧି ରଖବାର ଆମର୍ ମହାନ୍ ପରବ ହଉଛେ ନୂଆଖାଇ। ତ ଚାଲୁନ୍ ଜାନ୍ମା ଏ ଭିଡ଼ିଓରେ ଆମର୍ ସିଘା ତିହାର ନୂଆଖାଇ କେଭେ ଆର୍ କେନ୍ଦିକିରି ଆରମ୍ଭ ହେଇଥିଲା ଆର୍ କିଛି ଅଜଣା କଥା ବାବଦରେ। ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଆର୍ ବୌଦ୍ଧ ଜିଲ୍ଲାରେ ବୁଧ ମାସର ଶୁକ୍ଳପକ୍ଷ ବା ଉଜ୍ଜଲ ପକ୍ର ପଞ୍ଚମୀ ତିଥିରେ ଗଣେଶ ଚତୁର୍ଥୀର ଆର ଦିନେ ପାଳନ କରାହେସି ନୂଆଖାଇ। ଆଗରୁ ହେନ୍ତା କିଛି ଦିନ ବାର ନାଇଁ ଥାଇ ନୂଆ ଖାଇବାର୍ ଲାଗି, ଯାହାର ଯେତେବେଳେ ସୁବିଧା ହେଉଥିଲା ସେତେବେଳେ ଖାଉଥିଲା। କିନ୍ତୁ ସମସ୍ତେ ଗୋଟେ ଲଗନରେ ଖାଇବାର୍ ଲାଗି ଲଗନ ଧାର୍ଯ୍ୟ କରାଗଲା ଆର୍ ଇ ଲଗନଟା ଧାର୍ଯ୍ୟ କରାହେଇଥିସି ସମ୍ବଲପୁରର ବ୍ରହ୍ମପୁରା ମନ୍ଦିରରେ ଜନ୍ମାଷ୍ଟମୀ ଦିନର ରାତିରେ। ଆମେ ଯଦି ପୌରାଣିକ କଥାକେ ଦେଖମା, ଚଣ୍ଡୀପୁରାଣରେ ନୂଆଖାଇର ବର୍ଣ୍ଣନା କରାଯାଇଛି। ଚଣ୍ଡୀପୁରାଣ ଅନୁସାରେ ଶାକମ୍ବରୀ ହେଉଛନ୍ ଚାଷୀମାନଙ୍କର ଦେବୀ। ଭଲ ଧାନ ଅମଲ ହେବା ଆର୍ ରୋଗ ପୋକରୁ ରକ୍ଷା ପାଇବା ବୋଲିକିରି ପହିଲା ଧାନକେ ଅର୍ପଣ କରାଯାଇଥିସି ମା ଶାକମ୍ବରୀ ଦେବୀଙ୍କ ଠାନେ ବୋଲିକିରି ଚଣ୍ଡୀପୁରାଣରେ ଉଲ୍ଲେଖ କରାଯାଇଛି। ହେନ୍ତା ଆମେ ଯଦି ଇତିହାସ ପୃଷ୍ଠାକେ ଉଲ୍ଟାମା ତ ଜାଣିପାରମା ଯେ ଇ ତିହାରଟା ବହୁତ ପୁରୁଣା ଏ ବୋଲିକିରି। ଦ୍ୱାଦଶ ଶତାବ୍ଦୀରେ ରାଜା ରମାଇ ଦେବ ଇ ତିହାରକେ ଆରମ୍ଭ କରିଥିଲେ ବୋଲିକିରି କିମ୍ବଦନ୍ତୀ ରହିଛି। ଚାଷୀ ଆର୍ ଚାଷକେ ପ୍ରୋତ୍ସାହନ କରବାର୍ ଲାଗି ସେ ଇ ତିହାରକେ ମନାଉଥିଲେ। ଋଗ୍ବେଦରେ ବି ନୂଆଖାଇର ବର୍ଣ୍ଣନା ହେଇଛି। ନୂଆଖାଇର ଆଗର ଦିନୁ ନୂଆ ଧାନ ଆର୍ ବିଭିନ୍ନ ପ୍ରକାର ପତର ଯେନ୍ତାକି କୁରେ, ମହୁଲ, ଭେଲୁଆ, ରେଙ୍ଗାଲ ଆଦି ଆଣିକିରି ରଖାଯାଇଥିସି। ନୂଆଖାଇ ଦିନ ଚାଷୀ ପହେଲା ନିଜର ଧରତୀ ମାତାକେ ପୂଜା କରିଥିସନ୍। ତାର୍ପରେ ପୂଜା କରାଯାଏସି ଗାଈ ଗୋରୁଙ୍କୁ। ତାପରେ ନୂଆ ଧାନରେ ନୂଆ ଚୁରା କରିକିରି ସେଇଟା ଅର୍ପଣ କରାଯାଏସି ଇଷ୍ଟଦେବୀଙ୍କୁ। ବିଭିନ୍ନ ପ୍ରକାରର ପିଠା, ପଣା, କ୍ଷୀରି ସବୁ ତିଆରି କରାଯାଇଥିସି ନୂଆଖାଇ ଦିନ। ଇଷ୍ଟଦେବୀଙ୍କ ଠାନୁ ଭୋଗ ଲଗାଇ ସାରିଲା ପରେ ସେଇଟା ଆଣିକିରି ସମସ୍ତଙ୍କୁ ପ୍ରସାଦ ସେବନ କରାଯାଇଥିସି। ନୂଆ ଚୁରାଟା ସମ୍ବଲପୁରନେ ସମଲେଶ୍ୱରୀ, ସୋନପୁରରେ ସୁରେଶ୍ୱରୀ, ବଲାଙ୍ଗୀରରେ ପାଟନେଶ୍ୱରୀ ଆର୍ ବିଭିନ୍ନ ଜାଗାରେ କୁସଙ୍ଗେଇ, ମାହେଶ୍ୱରୀ, ସୌରେନ, ଲୁହରେନ, ବାଗିର ଦେବୀ ମାଆମାନଙ୍କୁ ନୂଆ ଅନ୍ନ ଭୋଗ ଲଗାଯାଇଥିସି। ନୂଆଖାଇ ସାରିଲା ଉତାରୁ ଆରମ୍ଭ ହେସି ଜୁହାର ଭେଟ କାର୍ଯ୍ୟକ୍ରମ। ପରେ ବିଭିନ୍ନ ପ୍ରକାର ଖେଲକୁଦ ଯେନ୍ତା କବାଡ଼ି, ଫୁଟବଲ ଇତ୍ୟାଦି ଖେଳା ହେସି। ଆଉ ସନ୍ଧ୍ୟାରେ ଆରମ୍ଭ ହେସି ସାଂସ୍କୃତିକ କାର୍ଯ୍ୟକ୍ରମ। ଜୀବନରେ ହିଂସା, ଅହଙ୍କାର, ଶତ୍ରୁ, ରାଗ, ରିଶ୍ମୀ ସବୁ ଛାଡ଼ିକିରି ସରଳ, ସହଜ ଆର୍ ମଧୁମେହ କରବାର ନୂଆଖାଇର ହଉଛେ ମୂଳ ମନ୍ତ୍ର। ଏଥିର୍ ଲାଗି ଆମର୍ ସଂସ୍କୃତି ପରମ୍ପରା ଦେଶ ବିଦେଶରେ ପ୍ରଶଂସା ପାଉଛେ।